ଦୁର୍ଗମରେ ବସୁଧା ପ୍ରହସନ ଟାଙ୍କି ହୋଇଛି, ହେଲେ ଶୋଷ ମେଣ୍ଟାଉଛି କୂଅ। ଖୋଲା କୂଅର ପାଣି ପିଇ ଲୋକେ ରୋଗାକ୍ରାନ୍ତ। ବିଶୁଦ୍ଧ ପାନୀୟ ଜଳ ଅଭାବର ଉତ୍କଟ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ବିଶୋଇ ବ୍ଲକ ସ୍ଥିତ କେସାମ ଦୁଙ୍ଗୁରି ସାହିରେ। ଦୁଙ୍ଗୁରି ସାହିରେ 32ଟି ଆଦିବାସୀ ପରିବାର ବସବାସ କରନ୍ତି। ବର୍ଷ ବର୍ଷ ଧରି କୂଅର ଦୂଷିତ ପାଣି ସାହିବାସୀଙ୍କ ଶୋଷ ମେଣ୍ଟାଉଛି। ରାତି ପାଇଲେ ପିଇବା ପାଣି ପାଇଁ ଏଠି ମହିଳାଙ୍କ ଲାଇନ ଲାଗେ। ଦୌଡ଼ି ଯୋଗେ କୂଅରୁ ପାଣି ସଂଗ୍ରହ ହୁଏ ଆଉ ଏହି ପାଣି ନେଇ ବ୍ୟବହାର କରନ୍ତି ଅଞ୍ଚଳବାସୀ। ବହୁତ ଦିନରୁ ଚାଲିଛି ଏଇଟା, ଆଉ ବର୍ଷା କଲେ ଗୁଡ଼ିଆ ପାଣି ଆସୁଛି, ଖାଇ ହଉନି ଏଇ ପାଣି, ଆଉ ଟାଙ୍କି ପାଣି ବି ଇଆଡ଼େ ଆସୁନି। ପାଣି ଟାଙ୍କି କୋଉଠି ବସା ହେଇଛି? ଏଇ କେସାମରେ। ଏଠୁ କେତେ ଦୂର? ବହୁତ ଦୂରିଆ, ଏଇ ବଣ ତଳେ ଅଛି। ପାଣି ଏଠୁ ତ ପହଞ୍ଚେ ନାହିଁ? ନା। ତାହେଲେ ଏବେ କେବଳ ଏଇ କୂଅରୁ ପାଣି ପିଉଛ? ହଁ, ଏଇ କୂଅରୁ ପାଣି ପିଉଛୁ। ଗାଁରେ ସୋଲାର ଖଣ୍ଡେ ଅଛି? ସେଇଠି ଅଛି, ଆଉ କରା ଦେଲେ ଯାଇ ପାଣି ହବ, ଆଉ ପାଣି ନ ହବ। ପାଣି ଅସୁବିଧା ଅଛି ଆମର, ନଳକୂଆରେ ପାଣି ବାହାରୁ ନାହିଁ, ଆଉ ସପ୍ଲାଇ ପାଣି ବି ଆସକେ ନାହିଁ, ଆଉ ଏଇ ନଳକୂଆର ଅଜରା ପାଣି ପିଉଛୁ ସେଇଟାର କୂଆରୁ। ସେଇଟା ସରକାର ଆମକେ ସୁବିଧା କରନ୍ତି। ଗାଁରେ ସୋଲାର ଜଳ ପ୍ରକଳ୍ପ ହୋଇଛି, ମାତ୍ର ଏଥିରୁ ବାହାରୁଥିବା ପାଣି ସାହିବାସୀଙ୍କ ପାଇଁ ନିଅଣ୍ଟ ହେଉଛି। ଏଭଳି ସ୍ଥିତିରେ କୂଅର ଦୂଷିତ ପାଣି ଏକମାତ୍ର ଭରସା। ଖରାଦିନ କଥା ନ କହିବା ଭଲ, କୂଅ ପାଣି ବି ଶୁଖିଯାଉଥିବାରୁ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ସେପଟେ ବର୍ଷା ଦିନେ ଗୋଳିଆ ପାଣି ସମସ୍ୟା ମଧ୍ୟ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇଛି। କୂଅରୁ ପାଣି ରହୁନି ଖରାଦିନରେ, ଏବେ ବି ଅବର୍ଜନା ପାଣି ପଶିଯାଉଛି। ତାପରେ ଆମର ସୋଲାର ପାଣି ଅଛି, ବେଶୀ ମେଘୁଆ ହେଲେ ଆଉ ପାଣି ଉଠୁନି, ଆମେ ଯେଉଁ ହଇରାଣ ହେଉଛୁ, ମାନେ 2-3 କିଲୋମିଟର ଯାଉଛୁ ପାଣି ପାଇଁ। ତାପରେ ଆମର ପାଇପ୍ ପାଣି ଠିକ୍ ଟାଇମ୍ରେ ଆମେ ପାଇପାରୁନୁ। ସରକାର ଆମକୁ ନିହାତି ଏଇ ଅସୁବିଧାରୁ ଯେମିତି ଆମକୁ ସାହାଯ୍ୟ କରିବେ ଆଉ। ବିଶୁଦ୍ଧ ପାଣି ଅଭାବ ଜନିତ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ଏଯାଏଁ କୌଣସି ସୁଫଳ ମିଳିପାରିନି। ମୋହନ ସରକାର ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ନିବେଦନ କରିଛନ୍ତି ସାହିବାସୀ। ତାରସ୍କୋଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।